ମାନସିକ କଲେ ସନ୍ତାନ ହେବାର ହେବ ଶୁଣିଥିଲୁ। ମୁଁ ପିଏଇ ଦେବି, ଥଣ୍ଡା ହେଲା। ଦେଖିଲ ମୁଁ କେତେ ଭଲ। ବର୍ଥଡେ ସେଲିବ୍ରେସନ ହଉଛି, ଆସନ୍ତୁ, କେକ୍ କଟା ହବ। ଆପଣମାନଙ୍କୁ ନିମନ୍ତ୍ରଣ ରହିଲା। ଆସିକି ଖିଚିଡି ଆଉ ଡାଲମା ଖାଇକି ବର୍ଥଡେ ହଉଛି ବା। ଏଠି ଡାଲମା ପାଇଁ ରୋଷେଇ। ବଳି ପଡିବ। ଏଠି ଆମର ରୋଷେଇ ନା ଆମର ଭାତ। ହାଏ ସାଙ୍ଗମାନେ, ଜୟ ଶ୍ରୀ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ଗୋଟେ ନୂଆ ଭିଡ଼ିଓକୁ। ତ ଆଜି ସମସ୍ତେ ଆମେ ମିଶିକି ଆସିଛୁ ମାର୍ଥାପୁରରେ ଥିବା ମା ଖଣ୍ଡଉଣୀ ପୀଠକୁ। ସେଠିକି ଆମେ କ'ଣ ପାଇଁ ଯାଉଛୁ, ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କଲେ ପୁରା ଜାଣିପାରିବେ। ତ ଘରୁ ବାହାରିଲା ବେଳେ ମୁଁ କିଛି ଭିଡ଼ିଓ କରିପାରିଲିନି, କାହିଁକିନା ଆମେ ତରତର କିନା ବାହାରିକି ପଳେଇ ଆସିଲୁ। ଏଠି ଆମେ ଟିକେ ଜଳଖିଆ ଖାଇବା ପାଇଁ ଅଟକିଲୁ, ତ ମୁଁ ଭାବିଲି ଭିଡ଼ିଓ କରିକି ଆପଣମାନଙ୍କୁ ଜଣେଇଦେବି। ମୁଁ ପିଏଇ ଦେବି, ଥଣ୍ଡା ହେଲା। ଦେଖିଲ ମୁଁ କେତେ ଭଲ। ମୁଁ ଠିଆ ହେଇଥିଲୁ। ଥଣ୍ଡାକୁ ନାସ୍ତା କରିବାକୁ ଠିଆ। ତୋର ତୋର ଫଟୋ ଉଠଉନି, ଭିଡିଓ ହଉଛି। ମାନେ ଏଠି କଣ ସବୁ ହଉଛି? ଏ ଦେଖ, ବର୍ତ୍ତମାନ ଝାଡା ଠିଆ ହେଇଛି, ଝାଡା ଯିବ ସେଇଆଡେ। ଇଏ କଣ ପାଇଁ ଏଠି ଚଢିଛନ୍ତି? କଣ ପାଇଁ ଏଠି ଚଢିଛନ୍ତି? ଥଣ୍ଡା ଆଣିକି ସମସ୍ତଙ୍କ ଭ୍ଲଗରେ ମୁଁ ଖଣ୍ଡେ ଖଣ୍ଡେ ଆସିବି। ରିଙ୍କି ଦେଇ ଦେଇ, ଶୁଣ ଦେଇ, ସମସ୍ତଙ୍କ ଭ୍ଲଗରେ ମୁଁ ଖଣ୍ଡେ ଖଣ୍ଡେ ଆସିବି। ଖୁସି ଲାଗୁଛି ଦେଖି। ଏଠି ଆମେ ଦୋକାନକୁ ପଳେଇ ଆସିଥିଲୁ ଆମେ ଜଳଖିଆ ଖାଇବା ପାଇଁ। ଆମେ ଆସିକି ଏଠି ବସି ପଡ଼ିଲୁ। ବସିକି କ୍ୟାମେରା ଥୋଇବା ପାଇଁ କିଛି ଜାଗା ନଥିଲା, ମୁଁ ଏ ପାଣି ବୋତଲରେ କ୍ୟାମେରା ଥୋଇଦେଲି। କରୁଛୁ ଖାଇବା ପାଇଁ। ଏଇଟା ହଉଛି ଲୁଣ ଡବା। ଏଇଟା ହଉଛି ଆଉ ଏଇଟା ହଉଛି, ଏଇଟା ମୋ ଫୋନ ଥିଲା, ଛଡେଇକି ନେଇଯାଇଛି। ଆମେ ଖାଇବାକୁ ଆଉ ଦି ଜଣ ବି ବସିଛନ୍ତି। ଆପଣ ମାନେ ଦେଖିବେ ଯଦି କୁହନ୍ତୁ କମେଣ୍ଟରେ। ଆଉ ତୁ କଣ କମେଣ୍ଟରେ ସେ ଗଲା ପରେ କୋଉଠି ସବୁ ଆଣିବୁ? ଦି ଜଣ। ଏଠି ଆମର ଖାଇବା ପଳେଇ ଆସିଲା। ଖାଇବା ସମସ୍ତଙ୍କର ପଳେଇ ଆସିଲା। ଏଠି କ୍ୟାମେରାରେ ଥୋଇ ଦେଇଛି। ତାର ଗୁଲୁଗୁଲା, ତାର ସରି କଣ ଆଳୁ ଚପ ନେଇ ଆସିବୁ ଗୋଟେ। ବଡ ଥଣ୍ଡା ହେଇଛି। ଏଇଟା ଜଲ୍ଦି ଜଲ୍ଦି ଖାଉନ ତ। ଦିଦି, ବ୍ଲଗରେ କିଛି କୁହ। ଆମେ ଖାଇବାକୁ ଆସିଛୁ। ଖାଇବାରେ ଅଛି ବରା ଆଉ ଆଳୁଚପ। ଆଉ ଟେଷ୍ଟ କେମିତିଆ କହୁଛି? ଖାଇଛି। ଏତେ ଟାଇମ୍ ଲାଗୁଛି କହିବାକୁ? ଖାଇକି ଟେଷ୍ଟ। ଆଲୋ, ତମର କେମିତି ଲାଗୁଛି? ଆରେ କାଳିଆ। ଖାଇ ତମରି। ତ ଆମେ ଠାକୁରଙ୍କ ପାଖରେ ଏବେ ପହଞ୍ଚି ଗଲୁ। ଆସନ୍ତୁ ଦେଖେଇବି ଆପଣମାନଙ୍କୁ ଏଠି କି କି ଠାକୁର ଅଛନ୍ତି। ଆସନ୍ତୁ ଦେଖେଇବି। ଆପଣ ମାନେ ଦେଖିବେ ଆମର ଏଇଠି କି କି ଠାକୁର ଅଛନ୍ତି। ଚାଲନ୍ତୁ, ସୋନି ଆମକୁ ଦେଖେଇବ କି କି ଠାକୁର ଅଛନ୍ତି। କିନ୍ତୁ ସେ କେବେ ବି ଆସିନି ଏଠିକି। କି ଘର ଗୁରା ଏଠି ଅଛି। ଏଇଠି ସବୁ ମାନେ ବାହାଘର କି ରୋଷେଇ ଫୋଷେଇ ଏଇଠି କରିପାରିବେ। ଶୁଣ, ଦେଖ ଦେଖ, ଆମେ ଗୋଟେ ଭିଡିଓଟା ଦେଖିକି ଆସିଛୁ ଏଇଠିକି। ହେଲେ ଝରଣା କୋଉଠି ଆମେ ଜାଣିପାରୁନୁ, ଟିକେ ସାଉଣ୍ଡ ବି ଶୁଭୁନି। ଆମେ ଭାବିଲୁ ଏଇ ମନ୍ଦିର ପଛପଟେ କୋଉଠି ଝରଣା ଅଛି, ସେ ଝରଣାକୁ ଦେଖିବାକୁ ଆସିଛୁ, ମେନ୍ କଥା। ଏଠି ଏଠି ହନୁମାନଙ୍କର ଗୋଟେ ମୂର୍ତ୍ତି ଅଛି। ହନୁମାନଜୀ। ବହୁତ ସୁନ୍ଦର ଲାଗୁଛି ମୂର୍ତ୍ତି, ଦେଖନ୍ତୁ। ଇଏ ଟିକେ ବଡ ଭକ୍ତ, ଯାଇକି ନମସ୍କାର ହେଇଗଲାଣି। ଝରଣା ଇଏ ହଉଛନ୍ତି ଆମର ମା ଖଣ୍ଡୁଆଣୀ ମା। ଏଠି ଯାହା ବି ଆପଣ ମାନେ ମାନସିକ କରିବେ, ଆପଣଙ୍କର ମାନସିକ ପୂର୍ଣ୍ଣ ହବ। ଆସନ୍ତୁ ଦେଖିବା। ଚାଲନ୍ତୁ, ସୋନି ପଛେ ପଛେ ଯିବା। ସୋନି ଆମକୁ ଦେଖିବ, କିନ୍ତୁ ସିଏ କେବେ ବି ଏଠିକି ଆସିନାହିଁ। ଫାର୍ଷ୍ଟ ଟାଇମ୍ ଆସୁଛି, ଭିଡିଓ ଦେଖିକି ଆସିଛି। ଏ ମାଙ୍କ ଆଗରେ ଯୋଉ ଖୋଲା ହବ, ଟିକେ ଦେଖାଅ ନା। ଆଉ କଣ ଆଖିଲା? ଆସନ୍ତୁ ଆସନ୍ତୁ। ଇଏ ହଉଛନ୍ତି ମା ଖଣ୍ଡୁଆଣୀ ମା। ମା ଖଣ୍ଡୁଆଣୀ। ଆଉ ଆମେ ପ୍ରଥମ ଥର ଏଠିକି ଆସିଛୁ, ଆମେ ଆଗରୁ କେବେ ଆସି ଯୋଉ ଏଠି ବନ୍ଦ କରିଦେଇଛନ୍ତି ଦ୍ୱାର। ଆସନ୍ତୁ, ଆପଣ ମାନଙ୍କୁ ଦେଖୁଛି ତା ଆଗରେ କଣ ଅଛି ସବୁ। ଏଇ ଯୋଉ ମନ୍ଦିର ଅଛନ୍ତି, ଏଠି ଆମେ ଭିଡିଓରେ ଦେଖିଥିଲୁ, ଏଠି ଜଗନ୍ନାଥ ଅଛନ୍ତି, କିନ୍ତୁ ତା ପହଡ ଟା ବନ୍ଦ ଅଛି। ଆମେ ଆସିଛୁ 9ଟାରେ, କିନ୍ତୁ ପହଡ ବନ୍ଦ ଅଛି। ସେଠୁ ଆସିଲା ପରେ ଏଠି ହେଉଛି, ଇଏ ହଉଛନ୍ତି ଶନିଦେବଙ୍କ ମନ୍ଦିର। ଚାରିକର ବାଉଣ୍ଡ୍ରି ଦେଇ ଦେଇଛନ୍ତି। ଦେଖନ୍ତୁ ପ୍ରଭୁ କେତେ ସୁନ୍ଦର ଲାଗୁଛନ୍ତି। ଏଠିକୁ ଆସିଲେ ଆପଣ ମାନେ କେତେ ଠାକୁରଙ୍କ ଦର୍ଶନ ହେଇଯିବ ଏକା ସହିତ। ଜାଗାଟାର ନାଁ ଆମେ ପଚାରି କହିବୁ, ଆମେ ତ ଏତେ ଭଲସେ ଜାଣିନୁ। ବହୁତ ସୁନ୍ଦର ଜାଗା, ଆସିବେ ଦିନେ। ବୁଲିକି ଯିବେ। ଏଠି ଆସନ୍ତୁ, ଆମର ଅଛନ୍ତି ଶିବ ଠାକୁର, ସମସ୍ତଙ୍କ ଫେଭରାଇଟ୍, ମୋ ଫେଭରାଇଟ୍। ହ୍ୟାଲୋ, ଏଠି ଏଇଟା ପ୍ରାୟ ଯଜ୍ଞର ଯୋଉ ଯଜ୍ଞ ହୁଏ ଏଇଠି, ଏଇଟା ହଉଛି ଯଜ୍ଞ କୁଣ୍ଡ ବୋଧେ। ଏଇଟା ହଉଛି ମା ବୃନ୍ଦାବତୀଙ୍କର ମୂର୍ତ୍ତି ଏଠି ଅଛି। ସିଂହ ହାତୀ ଉପରେ ଚଢିଛନ୍ତି ମାନେ। ହଉ ଚାଲନ୍ତୁ, ଇଏ ଏଇ ମହାଦେବଙ୍କ ମନ୍ଦିର। ଇଏ ହଉଛନ୍ତି ଆମର ଶିବ ଠାକୁରଙ୍କର ମନ୍ଦିର। ଏବେ ଶିବ ମନ୍ଦିର ବି ବନ୍ଦ ଅଛି, ହେଲେ ଆମେ ଆପଣଙ୍କୁ ଜୁମ୍ କରିକି ଦେଖେଇଦେବୁ। ଏ ତ ମାନେ ପୂଜା ସରିବାରୁ 9ଟା ହେଇଛି ତ ସେଥିପାଇଁ। ତାଲା ଦେଖ, ତାଲା ଝୁଲୁଛି। ଏଠି ତ ତାଲା ପକେଇ ଦେଇଛନ୍ତି। ହଉ ଚାଲନ୍ତୁ ଭିତର ଆମେ। ଆମେ ଚାରି ପାର୍ଶ୍ୱ ଏଠି ମହାଦେବ ଅଛନ୍ତି, ମହାଦେବ। ଆମେ ଠାକୁରଙ୍କ ଚାରି ବର୍ଷ ବୁଲେଇକି ଆପଣମାନଙ୍କୁ ଏ ମହାଦେବ ବାବାଙ୍କର ନାଁ କଣ? ଏଠି କୋଉଠି ତ ନାଁ ନାହିଁ। ଭିଡିଓରେ ଆମେ ଦେଖିଥିଲୁ, ପ୍ରାୟ ସ୍ୱପ୍ନେଶ୍ୱରୀ ମହାଦେବ କହୁଥିଲେ ପ୍ରାୟ। ଆମେ ବି ଭିଡିଓ ଦେଖିକି ଆସିଛୁ, ମାନେ ଭିଡିଓରେ ଏମିତି ଦେଖଉଥିଲେ। ଆମେ ବି ଏତେ ଭଲସେ ଭିଡିଓ ଚାଲନ୍ତୁ ଚାରିକର ବୁଲିକି ଯଦି ଭଲ ଲାଗିବ ଲାଇକ୍ ପାହାଡ କମିକର ପ୍ରାୟ ଗଛ ଜଙ୍ଗଲଟା। ଏଇଠି ଦେଖନ୍ତୁ ଠାକୁରଙ୍କ ଯଜ୍ଞ ପୀଠ। ଏଇଠି ଯଜ୍ଞ ହୁଏ, ଯୋଉ ଠାକୁରଙ୍କର ଯଜ୍ଞ। ହଁ, ଏଠି ଯଜ୍ଞ ହୁଏ ପ୍ରାୟ। କେତେବେଳେ ଯଜ୍ଞ ହୁଏ ତ ଆମେ ଜାଣିନୁ। ପୁରା କଳା ପଡିଯାଇଛି, ମାନେ ଏତେ ଯଜ୍ଞ ହେଇଛି। ସେ ଉପରେ ପୁରା ଇଏ ତ ମା ବୃନ୍ଦାବତୀ ଆପଣ ଦେଖିଲେ। ମୁଁ ତ ଭ୍ଲଗ, ମୁଁ ପୁରା ଭ୍ଲଗ ରେ ମାନେ ସପୋର୍ଟ କରୁଛି ତମକୁ ପୁରା, ଯେମିତି ଭ୍ଲଗ ଟା ଯେମିତି ଭଲ ହବ। ହଉ। ସପୋର୍ଟ ସାଙ୍ଗ ଜାତି ଭାଇ ଲୋକ। ଏଠି ହନୁ ଅଛନ୍ତି ତ ଆମେ ସେ ଠାକୁରଙ୍କ ପାଖକୁ ଏବେ ଯାଇପାରୁନୁ। ଯେତେବେଳେ ଯିବି ଆପଣ ମାନଙ୍କୁ ନେଇକି ଯୋଉ ଭିଡିଓ କରିକି ଦେଖେଇବି। ଏ ଲୁଲୁ, କିଛି କୁହନ୍ତୁ। कैसे हो? ନାଇଁ, ହିନ୍ଦୀ ବି ନା, ଆମର ଓଡିଆ ଓଡିଆ କୁହନ୍ତୁ। ଏଠି ଆମର ହଉଛି ବର୍ଥଡେ ସେଲିବ୍ରେସନ ହଉଛି। ଆସନ୍ତୁ, କେକ୍ କଟା ହବ, ଆପଣମାନଙ୍କୁ ନିମନ୍ତ୍ରଣ ରହିଲା। ଆସିକି ଖିଚୁଡ଼ି ଆଉ ଡାଲମା ଖାଇକି ବର୍ଥଡେ ହଉଛି ବା, କେକ୍ କଟା। ଏଠି ଆଗରୁ ଚୁଲି ଥିଲା, ଆମେ ସେ ଚୁଲିରେ ଆମର ହାଣ୍ଡି ବସେଇଦେଲୁ, କାହିଁକି ନା ଆଗ ଖେଚେଡ଼ି ଆମେ କରିଦେବୁ। ସେପଟେ ଖେଚେଡ଼ି ବସେଇ ଦେଲା ପରେ ଏପଟେ ଆମେ ଆସିକି ପରିବା ସବୁ କାଟିଦେଲୁ, କାହିଁକି ନା ଡାଲମା ବି ହବ। ଏଠି ସୋନି କାଟୁଥିଲା ପରିବା। ମୁଁ ତାକୁ କହିଲି, ଦେ ମୁଁ ପରିବା କାଟିଦେବି, ମୁଁ ତୋତେ ଟିକେ ସାହାଯ୍ୟ କରିଦେବି। କୋଉଥିରେ ପରିବା କାଟୁଛି ମୁଁ, ଦେଖୁନାହାନ୍ତି, ଦାଆରେ କାଟୁଛି ପରିବା। ଇଏ ହିଁ ପନିକି ଆସିଥିଲା, ସେଥିପାଇଁ ମୁଁ ଦାଆରେ କାଟୁଥିଲି। ତାପରେ ଏଠି ମୋତେ ମିଳିଯାଇଥିଲା କୋଲ୍ଡ ଡ୍ରିଙ୍କସ୍ ପିଇବା ପାଇଁ ଥମ୍ସ ଅପ୍, ତ ମୁଁ ତାକୁ ଟିକେ ପିଇଦେଲି। ଏପଟେ ଆମର ଖେଚେଡ଼ି 90% ହେଇଗଲାଣି, ଆଉ କିଛି ସମୟ ପରେ ଆମ ଖେଚେଡ଼ି ହେଇଯିବ। ତାପରେ ଏପଟେ ମୁଁ ପରିବା ସବୁ ଧୋଉଥିଲି ଡାଲମା ପାଇଁ, ବସେଇବା ପାଇଁ ଡାଲମା। ଏଠି ବହୁତ ସାରା ମାଙ୍କଡ଼ ଅଛନ୍ତି। ସେ ପରିବା ଧୋଇଲା ବେଳକୁ ସେ ମୋତେ ଗୋଟେ ମାଙ୍କଡ଼ ଅନେଇଥିଲା, ତ ମୁଁ ତାକୁ ଏ ପରିବା ଧୋଇ ସାରିଲା ପରେ ତାକୁ କିଛିଟା ଦେଲି, ତା ଦେହରୁ ସେ ନେଲା। ଲାଷ୍ଟ ବେଳକୁ ମାନେ କ'ଣ କରିବ ଦେଖିବେ, ମାନେ ତଡ଼ି ଆଣିବ ଆମ ସମସ୍ତଙ୍କୁ। କେମିତି ଅନାନ୍ତୁ, ଦେଖନ୍ତୁ। ଆସିଲୁ ଏଠି ଟିକେ ବୁଲାବୁଲି କରିବା ପାଇଁ। ଏଠି ହନୁ ତଡୁଛି ୟାକୁ। ମତେ କଣ କରିବ? ଦୌଡୁଛୁ କଣ ପାଇଁ? ଡର ଲାଗୁଛି। ହଉ ହଉ, ଚାଲ। ଏଠି ଫାଇନାଲି ସୋନୁ ନଣ୍ଡା ହେଲା, କାହିଁକି ନା ଆମେ ତାରି ପାଇଁ ହିଁ ଏଠିକି ଆସିଥିଲୁ। ତାର ମାନସିକ ଥିଲା, ସେ ଏଠିକି ଆସିକି ତାର ଚୁଟି ଦବା ଆଉ ଖେଚେଡ଼ି ଡାଲମା କରିକି ତାଙ୍କର ଦେବେ ଖାଇବା ପାଇଁ, ତ ସେଇଥିପାଇଁ ଆମେ ଏଠିକି ଆସିଥିଲୁ। ସମସ୍ତଙ୍କ ପାଖରୁ ବୁଝାବୁଝି କରିସାରିଲା ପରେ ଜଣାପଡ଼ିଲା ଜାଗାଟିର ନାଁ ଡାଳସିଂହା ମାର୍ଥାପୁର ର ଖଣ୍ଡୁଅଣି ମାଙ୍କ ପୀଠ। ତ ଏଠିକି ଆସିବାର କାରଣ ହଉଛି ସୋନି। ଆକୁ ତ ଆପଣମାନେ ଜାଣିଥିବେ, ଇଏ ହଉଛି ମୋ ଭିଡିଓରେ ବହୁତ ଥର ଆସିଛି, ଆପଣମାନେ ଦେଖିଥିବେ। ତ ତା ଭାଇ ରହୁଛି, ତା ବଡ ଭାଇଙ୍କର ଏଠି ଯୋଉ ଥିଲା ମାନସିକ, ଚୁଟି ପକେଇବେ, ଘୋଡା ବସେଇବେ, ଟିକେ ମାନସିକ କରିବେ, ମାନେ ସନ୍ତାନ ମାନଙ୍କ ପାଇଁ, ମାନେ ସନ୍ତାନ ଯାହାର ହଉନି ଏଠି ମାନସିକ କଲେ ସନ୍ତାନ ହେବାର ହେବ ଶୁଣିଥିଲୁ ଆମେ। ମାନେ ଆମେ ଏ ଜାଗା ବିଷୟରେ, ମାନେ ମାଙ୍କ ବିଷୟରେ ଯେତିକି ଶୁଣିଛୁ, ମା ପୁରା ପ୍ରତ୍ୟକ୍ଷ। ଆପଣ ମାନେ ଯଦି ଏଠି ମାନସିକ କରିବେ ସବୁ ପୂରଣ ହବ। ସବୁ କଥା କହିପାରିବିନି, କିନ୍ତୁ ସନ୍ତାନର ଯୋଉ ମାନସିକ କରିବେ ସନ୍ତାନ ହେବେ। ଠିକ ସେ ବେଶୀ କିଛି ଜାଣିନୁ, ତ ଯେତିକି ଜାଣିଛୁ ଆପଣମାନଙ୍କ ସହିତ ସେୟାର କରୁଛୁ। ତ ଜଣେ ମାନେ ସ୍ତ୍ରୀ ଲୋକ ସେ ମାନସିକ ଏଠି କରିଥିଲେ। ଏଠି ଆଗ ମନ୍ଦିର ଫନ୍ଦିର କିଛି ନଥିଲା, ଖାଲି ସେମିତି ମାଙ୍କ ପାଖରେ ଆସି ମାନସିକ କରିଥିଲେ କି ତାଙ୍କର କିଛି ମାନେ ସନ୍ତାନ ହଉନଥିଲା, ତ ସିଏ ଆସିକି ମାଙ୍କ ପାଖରେ ତ୍ରାହି ପଡିଥିଲେ। ତାପରେ ମା ତାଙ୍କୁ ସ୍ୱପ୍ନରେ ଆସିକି କହିଲେ କି ପଛପଟେ ଠାକୁରଙ୍କ ମାନେ ଏଇ ଯୋଉ ମନ୍ଦିର ପଛପଟେ ଝରଣା ଅଛି। ଆମେ ତ ସେଟା ଦେଖିନୁ, କିନ୍ତୁ ଆମେ ଶୁଣିଛୁ ଝରଣାରେ ଅଛି, ମାନେ ସେଠି ଗୋଟେ ପଥର ଅଛି। ସେ ତାଙ୍କୁ ସ୍ୱପ୍ନ କି ସେ ଯୋଉ ପଥରକୁ ଉଠେଇବେ, ଉଠେଇକି ତା ଆସିବ ତାକୁ ଖାଇବେ ପ୍ରସାଦ ଭଳିଆ। ତାକୁ ତାଙ୍କ ମାଙ୍କ ପ୍ରସାଦ ଭାବିକି ସେ ଖାଇବେ। ତ ସିଏ ସେଇ ହିସାବରେ ସେ ଯାଇକି ସେ ଝରଣା ପାଖକୁ ଗଲେ। ସେ ପଥର ଉଠେଇଲା ବେଳକୁ, ମାନେ ଉଠେଇକି ତା ଦେହରୁ ଗୋଟେ ତେଲୁଗୁଣି ପୋକ କାଳେ ବାହାରିଲା ବାହାରିଲା ତାପରେ ସେ ତେଲୁଗୁଣି ପୋକକୁ ଆଣିକି ମାଙ୍କ ପାଖକୁ ଆସିଲେ। କିନ୍ତୁ ସେ ଆସିଲା ବେଳକୁ ମାଙ୍କ ପାଖରେ ମାଙ୍କର ପ୍ରସାଦ କଦଳୀ ହେଇଯାଇଥିଲା। ଆଉ ସେ କଦଳୀକି ସେ ପ୍ରସାଦ ଭାବରେ, ମାଙ୍କର ପ୍ରସାଦ ଭାବରେ ଖାଇଲେ, ତ ତାଙ୍କର ପୁତ୍ର ସନ୍ତାନ ହେଲା, ଶୁଣିବାକୁ ଆମେ ପାଇଛୁ। ତ ତ କଣ ଆଉ ଜାଣିନୁ। ଯଦି କିଛି ଭୁଲ ଭାଲ, ମାନେ ଯୋଉମାନେ ଜାଣିଛନ୍ତି ମାଙ୍କ ମନ୍ଦିର ବିଷୟରେ, ଯଦି କିଛି ଜାଣିଛନ୍ତି ତ କହିବେ। ତ ଆମେ ତ କିଛି ଜାଣିନୁ, ଆମେ ଯେତିକି ଶୁଣିଲୁ କହିଲୁ। ଯଦି କିଛି ଭୁଲ ଥିବ ଆମକୁ କ୍ଷମା କରିଦେବେ। କିନ୍ତୁ ମା ଯିଏ ସୁନିତା ମା, ସିଏ ବି ମାନସିକ କରିଥିଲେ କି ଆମର ପୁତ୍ର ସନ୍ତାନ ହେଲେ ଆମେ ଏଠି ଆସିକି ନଣ୍ଡା କରିବୁ ଆଉ ଯୋଉ ଘୋଡା ବସିବୁ। ତ ତାଙ୍କର ତା ଭାଇ ସେତେବେଳେ ହେଇଥିଲେ, ତ ତାଙ୍କର ମାନସିକ ପୂରଣ କରିବାକୁ ଆଜି ମାନେ ଆସିଛୁ। ଏଠି ମାନେ ଠାକୁରଙ୍କର ମାନେ କେତେ ଲୋକ କରିଛନ୍ତି, ଆମେ ଖାଲି ବୋଲି ନୁହଁ, କେତେ ଲୋକ ଆସିଲେଣି ମାନସିକ କରି, ତାଙ୍କର ପୁରା ହେଇଛି ମାନସିକ। ଏଠି ମାନେ ଆମେ ଯାହା ବି ଯଦି ଭୁଲ କିଛି କହିଥିବୁ, ଆପଣ ମାନେ ଯଦି ଜାଣିବେ ତ ଆମକୁ କ୍ଷମା କରିଦେବେ। ଯଦି କିଛି ଭୁଲ କହିଥିବୁ, ଯଦି କିଛି ସଠିକ ବିଷୟରେ କିଛି ଜାଣିଥିବେ ତ ଆପଣ ମାନେ କମେଣ୍ଟରେ କହିବେ। ଆମେ ଟିକେ ଶାନ୍ତ ପରିବେଶରେ ଟିକେ ଏଠି ବସିଥିଲୁ। ଏଠି ଦେଖନ୍ତୁ ବହୁତ ସାରା ହନୁ। ଆପଣ ମାନେ ଯଦି ଏଠିକି ଆସୁଛନ୍ତି ତ ହନୁ ପ୍ରତି ସାବଧାନ। ଆମର ମାନେ ରୋଷେଇରୁ ଅଧା ସିଏ ମାନେ ଧରିକି ଦୌଡିବାକୁ ଚେଷ୍ଟା କଲେଣି। ଏଠି ଆମର ଖେଚେଡି ହେଇଗଲା ରେଡି। ଏଠି ସମସ୍ତେ ଆମେ ଭିଡିଓ କରୁଥିଲୁ ଏବେ। ଅନା ସମସ୍ତେ। ହ୍ୟାଲୋ ଗାଇସ୍, ଦେଖ ନା, ଦେଖ ନା। ସକାଳୁ ସକାଳୁ ଶୁଭ ଶୁଭ, ଆମେ ପଳେଇ ଆସିଛୁ କୋଉଠିକି? ସବୁ ଜିନିଷ ସରିଲା ପରେ ଏଠି ଆମର ପୂଜା ଏବେ ଆରମ୍ଭ ହେଇଗଲା। ଦେଖନ୍ତୁ କେମିତି ପୂଜା ହଉଛି। ଏଠି ଆମର ଡାଲମା ଏବେ ଫୁଟା ହଉଛି, ସରିଲେ ଖାଇବେ। ତାପରେ ଆମେ ଆସିଛୁ ବାଲ୍ଟିରେ ପାଣି ପାଇଁ, କାହିଁକି ନା ଖାଇବାକୁ। ଏବେ ଆମେ ଏଇଠି ପାଣି ନଉଛୁ। ତାପରେ ଆମର ଏଠି ଖେଚେଡି ଆଉ ଡାଲମା ସରିଲାଣି, ଆମେ ଏଇନା ଖାଇବୁ। ଆମେ ତ ସମସ୍ତେ ଖାଇବୁ, ସେଥିପାଇଁ ଏଠି ପାଣି ନଉଛୁ। ଆଉ କଣ? ଏଠି ଆମର ସମସ୍ତେ ଖାଦ୍ୟ ମାନେ ଖାଇବା ପାଇଁ ବସି ପଡିଲେଣି। ଇଏ ହଉଛି ବାବୁ, ଏ ଟୋପି ବାଲି ଦିଦି। ଏଠି ଆମର ବଢିଛି, ମୋର ବାଢିଛି, ତାଙ୍କର ବାଢିଛି। ଆମେ ଖାଇବାକୁ ବସି ପଡିଛୁ। ଖାଇସାରିଲେ ଦେଖାଯିବ, ଦେଖା ହବ। ଖାଇସାରିଲା ପରେ ତାପରେ କଥା ହବା। ଏଠି ଖାଇସାରିକି ପୁଣି ଖାଉଛନ୍ତି। ମୁଁ ପାଇଁ ଅରୁଆ। ଏମାନେ କଣ କହିଲେ, ୟାଙ୍କର ସବୁ ସୁକୁମାରୀ ଛୁଆ, ଇଏ ଖାଇବେନି ଖେଚେଡି ଖାଇବେନି, ସେଥିପାଇଁ ଅରୁଆ ଖାଉଛନ୍ତି। ଏମାନେ ଏଠି ଅରୁଆ ଖାଉଛନ୍ତି ଆଉ ଖେଚେଡି ତାଙ୍କୁ ଭଲ ଲାଗେ ନା ବୋଧେ। ପ୍ରାୟ ବହୁତ ମାନେ ମାନେ ଏମାନେ ଏଠି ଖାଉଛନ୍ତି, ସିଏ ଏଠି ବସିକି ଅନେଇଛି। ଆଉଁ, ଉଁ, ଉଁ। ଏବେ ଆମର ଖାଇବା ସରିଲା ଆଉ ଆମ ପୂଜା ପୂଜି ସବୁ ସରିଲା। ଆମେ ଏଇନା ଘରକୁ ଯିବୁ, ସବୁ ଜିନିଷ ପତ୍ର ପୁରେଇ ଦେଇକି ଘରକୁ ଯିବୁ। ମାନେ ମତେ ମୋ ଅବସ୍ଥା ଦେଖନ୍ତୁ କେମିତି ହେଲାଣି ଖରାରେ। କଣ କରିବା, ଆସିଛୁ ତ ଗୋଟେ ଆଡେ କାମ କରିବାକୁ ପଡିବ। ଇଏ ହଉଛି ସୋନୁ, ସେ ନଣ୍ଡା ପକାଇଛି, ଯାହା ପାଇଁ ଆମେ ଆଇଥିଲୁ। ଇଏ ସୋନୁ, ଯାହା ପାଇଁ ଆମେ ଆସିଥିଲୁ। ମିଲନ ମହାନ୍ତି ଭ୍ଲଗ ଭ୍ଲଗର। ଖାଇ ପିଇକି କାମ ସରିଲା, ଆମେ ଏବେ ଘରକୁ ଯିବୁ। ଏଠି ଗୋଟେ ଫୁଲ ଆମେ ଦେଖିଲୁ। ଏ ଫୁଲଟି ହଉଛି ପ୍ରାୟ ମତେ ତ ମୁଁ ଜାଣିନି ନା କଣ, ଆ ନାଁଟି ଆପଣ ମାନେ କମେଣ୍ଟରେ କୁହନ୍ତୁ। ତ ଫାଇନାଲି ଆମେ ଘରକୁ ଯାଉଛୁ। ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ। ହଁ, କମେଣ୍ଟ ଆଉ ସେୟାର ବି କରିବେ। ରହିଲି ଆଜ୍ଞା, ଟାଟା।